এইটা ଆମ ରୋରୁଆଁ ଥାନା ସାମ୍ନା ଏମଇ ସ୍କୁଲ ପାଚେରୀ ପାଖରେ ଥିବା ରାସ୍ତା। ଏଇଟା ହେଉଛି ରୋରୁଆଁର ଆମର ମୁଖ୍ୟ ରାସ୍ତା। এই ରାସ୍ତାରେ ପ୍ରତ୍ୟେକ ଦିନ ବହୁତ ଯାନବାହନ ଏବଂ ଲୋକମାନେ ଚଳାଚଳ କରିଥାନ୍ତି। ଆଉ ଏଇଠାରୁ ମାତ୍ର 100 ମିଟର ଦୂରରେ ଥିବ ଆମର ରୋରୁଆଁର ବ୍ଲକ ଅଫିସ। ରୋରୁଆଁ ପଞ୍ଚାୟତ ଅଣ୍ଡରରେ ଥିବା ଏବଂ ବ୍ଲକ ଅଣ୍ଡରରେ ଥିବା ସବୁ ଗାଁରୁ ଲୋକମାନେ ସବୁ ନିଜ କାମ ପାଇଁ ଅଫିସକୁ ଆସନ୍ତି। ଦେଖିପାରୁଛନ୍ତି ଏ ବ୍ଲକ ସାମ୍ନା ଠିକ୍ ଡାହାଣ ପାଖରେ ସାମ୍ନାକୁ ଦେଖନ୍ତୁ, ଏଇଟା ଗୋଟେ ଶୁଖିଲା ଗଛଟା ବହୁତ ଦିନରୁ ରହିଛି। এই ସାମ୍ନା ପାଖରେ ଦେଖନ୍ତୁ ବିଦ୍ୟୁତ ସରବରାହର ଏ ଟ୍ରାନ୍ସଫର୍ମର ଉଚ୍ଚ କ୍ଷମତା ସମ୍ପନ୍ନ ବିଜୁଳି ତାର ଯାଇଛି ଏଥିରେ। ଆଉ ଭଗବାନ କରନ୍ତୁନି ଏମିତି ହଉ, କିନ୍ତୁ ଦେଖନ୍ତୁ ବସ୍ ବି ଯାଉଛି, ଲୋକମାନେ ବି ଏଠି ଆସୁଛନ୍ତି। କେବେ କିଛି ଯଦି ଟିକିଏ ଯଦି ପବନ ବର୍ଷା ହେଲା, ଲୋକମାନେ ଏଠି ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାଳେ କେତେବେଳେ ଗଛ ଭାଙ୍ଗି ପଡ଼ିବ। ଯଦି ଧରନ୍ତୁ ସେମିତି କିଛି ହେଲା, ତେବେ ସେତେବେଳେ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଆଙ୍ଗୁଳି ଉଠିଯିବ। ଇଆଡ଼େ ସରପଞ୍ଚକୁ କିଏ କହିବ, କିଏ ତାପରେ ଚାଲିବ ଇଏ ବିଡ଼ିଓଙ୍କୁ କିଏ ଦୋଷ ଦେବ, କିଏ ଫରେଷ୍ଟର ବାଲାଙ୍କୁ ଦୋଷ ଦେବ, କିଏ ଥାନା ବାଲାଙ୍କୁ ଦୋଷ ଦେବ, ଇଆଡ଼େ ତହସିଲଦାରଙ୍କୁ ଦୋଷ ଦେବ। ଏମିତି ସବୁ ଦୋଷ ଦିଆଦେଇ କାଦୁଅ ଫିଙ୍ଗା ଫିଙ୍ଗି ହେବେ। ଆଉ ତାପରେ କିଏ କାହା ମୁଣ୍ଡରେ ଗୋଟେ ଦୋଷ ଲଦି ଦିଆଯିବ। ତ ଏତେ ଦୂରକୁ କାହିଁକି ଯିବ କଥା ଆଜ୍ଞା। ଏଠି ଆମର ଯେଉଁ ଗଛଟାକୁ କଟା ଗଲେ କାମ ସରିଲା। ଗଛଟା ବିପଦ ସଂକୁଳ ଅବସ୍ଥାରେ ଅଛି, ଲୋକମାନଙ୍କ ନଜରକୁ ଆସୁଛି, ସବୁ ଅଫିସରମାନଙ୍କ ନଜରକୁ ଆସୁଛି, ହେଲେ କେହି ଏଠି ଧ୍ୟାନ ଦେଉନାହାନ୍ତି। ଏଠି ମାନେ ସମସ୍ତେ ସତ ହିଁ କହନ୍ତି କି କିଛି ଘଟଣା ଘଟିଲା ପରେ ହିଁ ଯାଇକି ଏଠି କିଛି କାମ ହୁଏ। ତା ଆଗରୁ କେହି କରିବା ପାଇଁ କେହି ମାନେ ଲୋକ ନାରାଜ। ତ ଏଇଟା ତ ଠିକ୍ କଥା ନୁହେଁ। ଆମ ଗାଁରେ ସମସ୍ତଙ୍କର ନଜର ପଡ଼ୁଛି, କିନ୍ତୁ ଏଇଟା ଗୋଟେ କେହି ବୁଦ୍ଧିଜୀବୀମାନେ କେହି ଗୋଟେ ୟା ଉପରେ ବିଚାର କରୁନାହାନ୍ତି। ଏଇଟା ଗଛକୁ କେମିତି ଅତି ଶୀଘ୍ର କଟାଯିବ, ଏଠୁ ହଟାଯିବ, ସେ ବିଷୟରେ କାହାରି ଆଉ ମୁଣ୍ଡ ଏଠି ଖେଳଉନାହାନ୍ତି। ତ ଯଥାଶୀଘ୍ର ୟାକୁ ଗଛକୁ କାଟିକି ସଫା କରିଦେଲେ ଲୋକମାନେ ଟିକେ ଆଶ୍ୱସ୍ତ ହେଇକି ତ ରହନ୍ତେ। ଦେଖନ୍ତୁ ଏଇଟା ଉଇ ଖାଇଗଲାଣି ଗଛରେ, ପୁରା ଉଇ ଖାଇଗଲାଣି। ଏଇଭଳିଆ ଗଛ ପକରା ମକରା ଦଦରା ହେଇକି ପଡ଼ିଛି, ଲୋକଙ୍କ ନଜର ଆସୁନି। ଏଇଟା ଶୀଘ୍ର କଟା କଲେ ଟିକେ ଭଲ ହୁଅନ୍ତା। ଆଉ ଧନ୍ୟବାଦ।